ହେଲା। ହଁ, ଚାଲନ୍ତୁ ପିଲାମାନେ, ଆଜି ଆମେ ସମ୍ବଳ ପଢ଼ିବା। ଜାଣୁଛ, ଚ୍ୟାନେଲ୍ ତ ସମ୍ବଲପୁରୀ ଭାଷାରେ ଚାଲୁଛେ, ମାନେ ସମ୍ବଲପୁରୀ ଭାଷାରେ ବୁଝାମା। କିନ୍ତୁ ମଝି ମଝିରେ ଯଦି ଆମେ ସାଇନ୍ସ ଭାଷା କି ଭୂଗୋଳ ଭାଷାରେ ଆମେ ଯଶ ନେ ବୁଝାଲେ ତମେ ପରୀକ୍ଷାରେ କେମିତି ଲେଖିବ? ସେଥିର୍ଲାଗି ଆମକୁ ସମ୍ବଲପୁରୀ ଭାଷା ତମର ହେଲା ମାତୃଭାଷା। ସେଥିର୍ଲାଗି ସମ୍ବଲପୁରୀରେ ତମେ ଯଶ ବୁଝିଲ ବୋଲେ ଆଗକେ ଉନ୍ନତି କରିପାରିବ। ଚାଲନ୍ତୁ, ଏବେ ପଢ଼ିବା ସମ୍ବଳ, ଦଶମର ଶ୍ରେଣୀ, ସମ୍ବଳ ଓ ତାର ବିକାଶ, ପ୍ରଥମ ପାଠ। ଚାଲନ୍ତୁ, ସାରାଂଶଟା ଦେଖିବା। ମନୁଷ୍ୟ ତାର ଜୀବନ ଧାରଣ ପାଇଁ ଭୂପୃଷ୍ଠର ପ୍ରାକୃତିକ ପରିବେଶ ଉପରେ ସଦା ସର୍ବଦା ନିର୍ଭର କରେ। ଯେନ୍ତାକି ତମର ଚତୁଃପାର୍ଶ୍ୱରେ ଯେନ୍ଟା ପରିବେଶରେ ତମର ଚାରିଆଡ଼େ ଯେନ୍ ଜିନିଷମାନଙ୍କୁ ଦେଖୁଛ, ଯେନ୍ଟା ପ୍ରାକୃତିକ ହଉ, ଯେନ୍ଟା ମନୁଷ୍ୟକୃତ ହଉ ବା ପରୋକ୍ଷ ଭାବରେ ହଉ କି ପ୍ରତ୍ୟକ୍ଷ ଭାବରେ ହଉ, ଯେନ୍ଟାକି ଆମେ ଦୈନନ୍ଦିନ ଜୀବନରେ ଯେନ୍ଟା ବ୍ୟବହାର କରୁଛୁ ବା ବିନିଯୋଗ କରି ସେ ତାର ଜୀବନଯାପନ, ମାନେ ଆମର ଜୀବନଶୈଳୀକୁ ଯେନ୍ତାକି ଆମେ ବ୍ୟବହାର କରୁଛୁ, ଆମ କାର୍ଯ୍ୟରେ ଲଗେଇ ପାରୁଛୁ, ସେଟା କହେମା। ଯେନ୍ ଜିନିଷକୁ ଯେନ୍ଟା ପୁର ଆମର ଜୀବନଯାପନରେ ଯେନ୍ ଜିନିଷଟା ପୂରଣ ହେଉଛି, ତାହାକୁ କହିବା ଆମେ ସମ୍ବଳ। ଏହାଦ୍ୱାରା କ'ଣ ହେଉଛି ନା, ଏହାଦ୍ୱାରା ତାର ଜୀବନଶୈଳୀ ମଧ୍ୟ ଉନ୍ନତି ହୋଇଥାଏ। ଉକ୍ତ ସାମଗ୍ରୀ ଗୁଡ଼ିକ, ମାନେ ଯେନ୍ ଜିନିଷ ଗୁଡ଼ିକୁ ପ୍ରାକୃତିକ ବା ପ୍ରାକୃତିକ ଓ ଭୌତିକ, ଯେନ୍ଟା ଫିଜିକାଲି ଗୁଣରେ କୁହନ୍ତି, କାରଣ ଫିଜିକାଲି ଭୌତିକ ମାନେ ଯେନ୍ଟା ନିଜର ଆଗ ଆଗାଡ଼ି ଗୋଟେ ଜିନିଷକୁ ଟେକା ମାରିଲ, ମାନେ ସେଇଟା ଫିଜିକାଲି, ଯେନ୍ଟା ମେଣ୍ଟାଲି କୁହାଯାଇଛି, ଯେନ୍ଟା ମାନସିକ ଦକ୍ଷତା ଗୋଟେ ଥିସି। ଆର୍ ଗୋଟେ ଭୌତିକ, ଯେନ୍ ଜିନିଷକେ ଆମେ ଦେଖିପାରବା, ସେଟାକେ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ ତାକୁ ବିଭାଗ କରିପାରବା। କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଉଦାହରଣ ସ୍ୱରୂପ, କାଠରୁ କାଠ ଉପକରଣ ଓ ତୁଲାରୁ ସୂତା, ସୂତାରୁ ଲୁଗା, ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ, ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ କରାଯାଏ। ଯେମିତିକି କାଠରୁ ଆମେ କ'ଣ ବାହାର କରୁଛେ? କାଠ ନା, ଯେନ୍ଟା ଉପକରଣ ଘର ବନାଯାଏ ନା। ହଁ, ତୁଲାରୁ ସୂତା, ମାନେ ଯେମିତି ଆମର କପଡ଼ା ହେଲା, ସୂତାରୁ ଲୁଗା, ଯେମିତି ସୂତାରୁ ଆମେ କପଡ଼ା, ପ୍ୟାଣ୍ଟ ସାର୍ଟ ଯେତେ ଜଣ, ଖଣିଜ ପଦାର୍ଥରୁ ବିଭିନ୍ନ ଆମେ ଯନ୍ତ୍ରପାତି ବ୍ୟବହାର କରୁଛୁ, ଯେନ୍ଟାକି ତୁମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛ ଆର୍ ଘରେ ବି ୟୁଜ୍ କରୁଛ। ହେଲା, ଚାଲନ୍ତୁ ନେକ୍ସଟ ଦେଖିବା। ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକୁ ଅଧିକ ମୂଲ୍ୟବାନ ହୋଇଥାଏ। ଜାଣିଛ, ଆଜିକାଲି ଯେନ୍ ଜିନିଷରେ ବାହାରୁଛେ, ତାର ରେଟ୍ ବେଶୀ ହେଉଛି ନା। ଏଥିରୁ ତୁମେ କ'ଣ ଜାଣିଲ ବୋଲି? ଏଥିରୁ ତୁମେ ଜାଣିଲ, ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଯେନ୍ତାକି ଜୈବ, ଅଜୈବ, ଶକ୍ତି ଇତ୍ୟାଦି, ଯାହା ପ୍ରାୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଯେନ୍ଟାକି ଆମର ବ୍ୟବହାର ଯୋଗ୍ୟ ହେଇପାରିବ, ଅର୍ଥନୈତିକ ଦୃଷ୍ଟିକୋଣରୁ, ଯେନ୍ଟା ଟଙ୍କା ପଇସା ଦୃଷ୍ଟିକୋଣରୁ ବି ସମ୍ଭବ ହେଇଥିବ ଏବଂ ସାଂସ୍କୃତିକ, ଯେନ୍ଟାକି ନାଚ, ନୃତ୍ୟ, ସଙ୍ଗୀତରେ ଯେନ୍ଟା ଗ୍ରହଣ ଯୋଗ୍ୟ ହେଇଥିବ, ତାକୁ କୁହାଯିବ ଆମେ ସମ୍ବଳ ବା ଇଂରାଜୀରେ କୁହାଯିବ ରିସୋର୍ସେସ୍। ଚାଲନ୍ତୁ ଦେଖିବା ନେକ୍ସଟ। ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ, ଯେନ୍ଟା ବ୍ୟବହାର ନାହିଁ ଆର୍ ଅଜ୍ଞାତ, ମାନେ କିଛି ଜ୍ଞାନ ନାହିଁ ହୋଇ ରହିଥିବା ପଦାର୍ଥର ସମ୍ବଳ ରୂପେ ବିବେଚିତ ହୋଇନଥାଏ। ଯେନ୍ଟାକି ଅବ୍ୟବହାର, ଯେନ୍ଟା ବ୍ୟବହାର ଯୋଗ୍ୟ ନୁହେଁ, ଯେନ୍ଟା ଭଲ ଅଜ୍ଞାତ, ମାନେ ଯେନ୍ଟା ଜ୍ଞାତ ନାହିଁ, ସେଟା ଆମର ସମ୍ବଳକୁ ଗଣା ସମ୍ବଳରେ ତାକୁ ଆମେ କହିପାରିବା ନାହିଁ। ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ଯେନ୍ଟାକି ମଣିଷ ଯଦି କୌଣସି ନା କୌଣସି ଜିନିଷକୁ ତାର କାର୍ଯ୍ୟରେ ଲଗେଇବ ବୋଲେ ଆମେ ଜାଣିପାରିବା ସେଇଟା ଗୋଟେ ସମ୍ବଳ। ଏକ୍ଜାମ୍ପଲ୍ ନେଇଯିବା ଗୋଟେ ବ୍ୟାଟ୍। ବ୍ୟାଟ୍କୁ ଆମେ କାଁଡ଼େ କେଉଁଥି ତୁ ବ୍ୟାଟ୍କୁ ତିଆରି କରୁ? ମାନେ ସିମେଣ୍ଟର ଏନ୍ତା ଯେକୌଣସି ପଦାର୍ଥ, କାଠରୁ ତ ବ୍ୟାଟ୍କୁ ତିଆରି କରୁଛୁ ନା। ବ୍ୟାଟ୍ ଗୋଟେ ହେଇଗଲା ସମ୍ବଳ। ତେଣୁ ଯେଉଁ ଦେଶ ଏବଂ ଯେଉଁ ଦେଶ, ସରି, ତେଣୁ ଯେଉଁ ଦେଶ ଏହି ସମ୍ବଳ ଗଚ୍ଛିତ ଅବସ୍ଥାକୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶକୁ ଆମେ କ'ଣ କହିବା? ତମେ ତ ଜାଣୁଛ, ସେ ଦେଶର ଅର୍ଥନୈତିକ ଅବସ୍ଥା ସେତିକି ପରିମାଣରେ ବଢ଼ୁଛି। ମାନେ ଆମର ଦେଶରେ, ଭାରତ ଜାଣୁଛ, ଏତେ ବି ବିକଶିତ ଦେଶ ନୁହଁ। ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ ହୋଇଥାଏ। ଯେନ୍ତାକି ଚାଲ ନିମ୍ନରେ ସେଇଟା ଆଲୋଚନା କରିବା। ଏହି ରୂପାନ୍ତର ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତ ମନୁଷ୍ୟ, ପ୍ରାୟୋଗିକ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳ ଉପରେ ନିର୍ଭର କରିଥାଏ। ଦେଖନ୍ତୁ, ଭୌତିକ ପରିବେଶ ପ୍ରକୃତି ଯେନ୍ଟା ଟ୍ରାୟାଙ୍ଗେଲ୍, ତ୍ରିଭୁଜ ପରି ଦେଇଛି, ଯେନ୍ଟା ପ୍ରାକୃତିକ, ମନୁଷ୍ୟ ଆର୍ ଯେନ୍ଟା ପ୍ରାୟୋଗିକ ଆର୍ ଯେନ୍ଟା ଅନୁଷ୍ଠାନ। ଏଇଟା ତ ତ୍ରିଭୁଜ କରି ଚାରି ଦିଗକୁ ଦେଇଛି, ସେଇଟା ଭଲ ଭାବରେ ଲକ୍ଷ୍ୟ କର। ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରାକୃତିକ ଏକ ମୁକ୍ତ ଦାନ, ମାତ୍ର ଏହା ଯଥାର୍ଥ ନୁହେଁ। ପିଲାମାନେ ଜାଣ, ଅନେକ କହନ୍ତି ଯେ ସମ୍ବଳ ହେଉଛି ଗୋଟିଏ ଭଗବାନ ଦେଲା ଭଳି। ସେଇଟା ନୁହଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପରେ କ୍ରିୟାତ୍ମକ ବସ୍ତୁ, ମାନେ ଯେନ୍ଟା ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛୁ, ଯେନ୍ଟା କାର୍ଯ୍ୟରେ ଲାଗୁଛି, ସେଇଟା ଗୋଟେ ହେଲା ବସ୍ତୁ। ଯେନ୍ଟା ଆମେ ନିଜ ବଳ କୌଶଳ ଲଗେଇ କରି ଯେନ୍ ଜିନିଷ୍କେ ଆମେ ବାହାର କରିବା, ଯେନ୍ ଜିନିଷ୍କେ ଆମେ ବ୍ୟବହାର ଯୋଗ୍ୟ କରିବା, ତେବେ ଆମେ କହିବା ଯେ ସେଇଟା ସମ୍ବଳ। ଆର୍ ତେବେ ଦେଇକରି, ତେବେ ଯାଇକରି ଆମେ ସମ୍ବଳର ମାନ୍ୟତା ଦେବା। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ, କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ ଭାବରେ ବିଚାର କରାଯାଏ। ତୁମେ ତ ଜାଣୁଛ, ମନୁଷ୍ୟ ନିଜେ ସୃଷ୍ଟି କରିପାରେ ବା କ୍ଷତି ବି କରିପାରେ। ତେଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଛି। ସେଥିପାଇଁ ମନୁଷ୍ୟକୁ ଗୋଟିଏ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଛି, କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ମନୁଷ୍ୟକୃତ ମନୁଷ୍ୟ ଦ୍ୱାରା, ମନୁଷ୍ୟଙ୍କ ଦ୍ୱାରା ହିଁ ସମାହିତ ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବରେ ଗ୍ରହଣ କରାଯାଏ, ଯାହାକୁ ମାନବ ସମ୍ବଳ କୁହାଯାଏ। ପିଲାମାନେ, ତୁମକୁ କୋଶ୍ଚିନ୍ କରିଦେବ, ମାନବ ସମ୍ବଳ କାହାକୁ କୁହାଯାଏ ବୋଲେ କାଣା କହିବ, କହ? ମନୁଷ୍ୟ ଦ୍ୱାରା ହିଁ ସମାହିତ, ଯେନ୍ଟା ମନୁଷ୍ୟ ଦ୍ୱାରା ଉଦ୍ଭାବନ ହେଇଥିବ ଯେଉଁ ବସ୍ତୁ ଗୁଡ଼ିକୁ ବା ଯେଉଁ ଜିନିଷକୁ, ତାକୁ କହିବା ମାନବ ସମ୍ବଳ। କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣ ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟା ଗୁଣ ଓ ଆକାର ଉପରେ ନିର୍ଭର କରେ। ଯେନ୍ ବିକଶିତ ଦେଶରେ ଲୋକମାନଙ୍କ ଜୀବନଯାପନ ଶୈଳୀ ଯେନ୍ତା ଥିସି, ମାନେ ସମ୍ବଳ ଓ ଜନସଂଖ୍ୟାର ଗୁଣ ଆକାର ଉପରେ ଯେନ୍ତା ନିର୍ଭର କର୍ସି ବୋଲେ ଆମେ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କ ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ସମ୍ବଳର ଚାରୋଟି ବିଶେଷତ୍ୱ ରହିଛି। କାଣା କାଣା? ସେଇଟା ହେଲା ଉପଯୋଗିତା ବା ୟୁଟିଲିଟି। ସେକେଣ୍ଡଟା ହେଲା, ଦ୍ୱିତୀୟଟି ହେଲା, ନମ୍ବର 2 ହେଲା କାର୍ଯ୍ୟଦକ୍ଷତା, ଫଙ୍କସନାଲିଟି। ନମ୍ବର 3 ହେଲା ସୁଲଭତା ବା ଏଭେଲେବିଲିଟି ଏବଂ ନମ୍ବର 4 ହେଲା ପରିବର୍ତ୍ତନଶୀଳ ବା ଚେଞ୍ଜେବିଲିଟି। ପ୍ରଥମ, ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଦ୍ୱିତୀୟ, ଏହା ସୁଲଭତା ଥିବା ଆବଶ୍ୟକ। ତୃତୀୟ, ସମ୍ବଳ ବିଭିନ୍ନ ପ୍ରକାର ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବା ସହାୟକ ହେବା ଆବଶ୍ୟକ ଏବଂ ଚତୁର୍ଥ, ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପରେ ଏହାକୁ ପରିବର୍ତ୍ତନ କରାଯାଇ ପାରୁଥିବା ଆବଶ୍ୟକ। ସମ୍ବଳର ପ୍ରକାରଭେଦ। ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳ ବିଭିନ୍ନ ଭାବରେ ବିଭକ୍ତ କରାଯାଏ। ପ୍ରକୃତ ଅନୁସାରେ ପ୍ରାକୃତିକ ସମ୍ବଳ ମାନେ ନ୍ୟାଚୁରାଲ୍ ରିସୋର୍ସେସ୍। ପ୍ରକୃତରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯଥା ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳବାୟୁ, ଖଣିଜ ପଦାର୍ଥ ଇତ୍ୟାଦି। ଯେନ୍ଟାକି ମନୁଷ୍ୟ, ଯେନ୍ଟା ମଣିଷ ବ୍ୟବହାର ବ୍ୟବହାର ନେଇ, ଯେନ୍ଟାକି ମନୁଷ୍ୟ ନିଜେ ତିଆରି କରେ ନାହିଁ, ଯେନ୍ଟା ଆପେ ଆପେ ସୃଷ୍ଟି ହୁଏ, ଯେନ୍ଟା ପ୍ରକୃତି ଦ୍ୱାରା, ତାହାକୁ ଆମେ ପ୍ରାକୃତିକ ସମ୍ବଳ କୁହାଯାଏ। ଏକ୍ଜାମ୍ପଲ୍ ଦେଇ ଯେ ଅଛି ପିଲାମାନେ, ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦି। ସାଂସ୍କୃତିକ ସମ୍ବଳ ବୋଲେ କାଣା? କଲଚରାଲ୍ ରିସୋର୍ସେସ୍ ମାନେ ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ ଓ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥଲଗ୍ନ ଅର୍ଥାତ୍ ଇତ୍ୟାଦି ହେଉଛି ଗୋଟିଏ ଗୋଟିଏ ସାଂସ୍କୃତିକ ସମ୍ବଳର ଅନ୍ତର୍ଭୁକ୍ତ। ମାନବ ସମ୍ବଳ କହିବା, ଏଇଟା ହେଲା ମେନ୍ ପଏଣ୍ଟ। ମାନବ ସମ୍ବଳ କାହାକୁ କୁହାଯିବ ବୋଲେ କାଣା କହିବ? ମାନବ ସମ୍ବଳ ସ୍ୱତନ୍ତ୍ର ଭାବେ ଏକ ବୈଶିଷ୍ଟ୍ୟ ସମ୍ବଳ ଭାବେ ବିବେଚନା କରାଯାଏ। ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନ ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ, ଯଥା ସଂରଚନା, ସଂସ୍ଥାନ, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ଉତ୍ପତ୍ତି ଅନୁସାରେ କ'ଣ? ଉତ୍ପତ୍ତି ଅନୁସାରେ କେତେ ପ୍ରକାର ସମ୍ବଳ? ଜୈବ ସମ୍ବଳ, ଯେନ୍ଟା ବାୟୋଟିକ୍ ରିସୋର୍ସେସ୍, ମାନେ ଏହା ଜୈବମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ, ଯଥା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି। ଜୈବ ସମ୍ବଳ କାଣା ବୋଲେ ଯେନ୍ଟାକି ମଣ୍ଡଳ, ଜୈବମଣ୍ଡଳ ଅନ୍ତର୍ଗତ ଯେନ୍ଟାକି ସଜୀବ ବସ୍ତୁ ଥିବା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି। ସରିଲା। ଅଜୈବ ସମ୍ବଳ: ଏଗୁଡ଼ିକ ଅଜୈବ ବା ନିର୍ଜୀବ ବସ୍ତୁ, ଯଥା ଭୂମି, ଶିଲା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ଅଜୈବ ତ ବୁଝିଲ ନା? ଏଗୁଡ଼ିକ ଅଜୈବ ବା ନିର୍ଜୀବ ବସ୍ତୁ, ଯଥା ଭୂମି, ଶିଲା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ବ୍ୟବହାର ଓ ସୁଲଭତା ଅନୁସାରେ ସରନ୍ତି ବା ଅକ୍ଷୟ ସମ୍ବଳ, ଯେନ୍ଟାକି ଏକ୍ସହଷ୍ଟେବଲ୍ ରିସୋର୍ସ। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଃଶେଷ ହୁଏ ନାହିଁ ବା ସରେ ନାହିଁ, ମନୁଷ୍ୟ ବାର ବାର ବ୍ୟବହାର କଲେ ମଧ୍ୟ ସରେ ନାହିଁ, ସେଗୁଡ଼ିକୁ ଅସରନ୍ତି ସମ୍ବଳ କୁହାଯାଏ, ଯଥା ସୌରଶକ୍ତି ବା ଇତ୍ୟାଦି, ବାୟୁଶକ୍ତି। ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ ବୋଲେ, ସରନ୍ତି ସମ୍ବଳ କାହାକୁ କୁହାଯାଏ? ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ, ଯଥା ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ ଇତ୍ୟାଦି। ପରିମାଣ ଅନୁସାରେ କ'ଣ ହେବ? ପୂରଣୀୟ, ଅପୂରଣୀୟ ଅଛି। ଦୁଇ ପ୍ରକାର ସମ୍ବଳ ଅଛି। ଅପୂରଣୀୟ କାଣା? ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରିଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ, ଯଥା ଖଣିଜ ପଦାର୍ଥ, ଖଣିଜ ତେଲ, କୋଇଲା। ମାନେ କାଣାକେ ଆମେ ଅପୂରଣୀୟ ସମ୍ବଳ କୁହା? ଯେନ୍ଟା ମନୁଷ୍ୟ ବ୍ୟବହାର କରିସାରିଲା ପରେ ତାକୁ ପୁନର୍ବାର ସୃଷ୍ଟି କରିହେବ ନାହିଁ, ତାହାକୁ କ'ଣ, ତାହାକୁ କେଉଁ ପ୍ରକାର ସମ୍ବଳ କହିବା? ତାହାକୁ କହିବା ଆମେ ଅପୂରଣୀୟ ସମ୍ବଳ, ଯେନ୍ଟାକି ଖଣିଜ ପଦାର୍ଥ, କୋଇଲା ଇତ୍ୟାଦି। ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ, ଯେନ୍ଟାକି ବାରମ୍ବାର ବ୍ୟବହାର କଲେ ମଧ୍ୟ ସେ ସମ୍ବଳ ଆଉ ସରେ ନାହିଁ। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ପରିମାଣ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ବା ଅପୂରଣୀୟ ସମ୍ବଳ କୁହାଯାଏ, ଯଥା ସୌରଶକ୍ତି, ଭୂସ୍ଥାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି। ପିଲାମାନେ, ପବନ ଶକ୍ତି କ'ଣ ସରିବ କିରେ? ଜୁଆର ଶକ୍ତି କ'ଣ ସରିବ କିରେ? ସୌରଶକ୍ତି ମାନେ ସୂର୍ଯ୍ୟ କିରଣ ଦୁଇ ସାଇଡ଼୍ ସରିବ କି? ନାଇଁ ନା। ଭରଣ ଅନୁସାରେ ଦେଖ, ନବୀକରଣ ଯୋଗ୍ୟ ସମ୍ବଳ ମାନେ ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟରେ ଦ୍ୱାରା ସେଗୁଡ଼ିକୁ ପୁନଃଭରଣ କରାଯାଇ ପାରିଥାଏ, ସେଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ବଳ, ସରି, ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ନବୀକରଣ ଯୋଗ୍ୟ ସମ୍ବଳ ବୋଲେ କେଁଟା? ଯେନ୍ଟାକି ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ହେଲେ ମଧ୍ୟ ସେଇଟା କ୍ଷତି ହୁଏ ନାହିଁ, ମାନେ ସରେ ନାହିଁ, ସେଇଟା ସେ ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କହିବା, ଯେନ୍ଟାକି ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି। ଚକ୍ରୀୟରେ ପୁନଃକରଣ ଯୋଗ୍ୟ ବ୍ୟବହୃତ ହୋଇଥାଏ। ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣ ହୋଇଥାଏ। ନବୀକରଣ ଅଯୋଗ୍ୟ ସମ୍ବଳ: ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକୁ ପୁନର୍ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଯଥା, କାହାକୁ ନବୀକରଣ ଯୋଗ୍ୟ ସମ୍ବଳ କହିବା? ଯେନ୍ଟାକି ଆମେ ବ୍ୟବହାର କରିସାରିଲା ପରେ ତାକୁ ପୁନର୍ବାର ବ୍ୟବହାର କରିପାରିବା ନାହିଁ, ଯେନ୍ଟାକି ଏକ୍ଜାମ୍ପଲ୍ କୋଇଲା, ପେଟ୍ରୋଲ। ପେଟ୍ରୋଲକୁ ଆମେ କ'ଣ ମୋଟର ସାଇକେଲରେ ପକେଇଲେ ଆଉ କ'ଣ ତାକୁ ବାହାର କରି ଆରୁ ଗାଡ଼ିକି ଷ୍ଟାର୍ଟ କରିକି ନେବା, ତାକୁ ଖୋଲିକି କ'ଣ ଆରେ ଚେଞ୍ଜ କରିପାରିବା କି? ମାନେ ତା ପୋଡ଼ି ତ ଯିବ ନା। ଲଗେଇଲେ ଥରେ ୟୁଜ୍ ହେବ ନା, ଆଉ ଡବଲ୍ ତ ୟୁଜ୍ ହେଇପାରିବ ନାହିଁ। ଜାଣୁଛ? ଠିକ୍ ଅଛି। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତି, ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ କରାଯାଏ। ଏହାକୁ ପୁନରୁଦ୍ଧାର ଯୋଗ୍ୟ କୁହାଯାଏ। ଯେଉଁଟାକି ଚକ୍ରୀକରଣ ମାନେ ବଳ କୌଶଳ ଲଗେଇକରି ଯେନ୍ଟାକି ଆମେ ବ୍ୟବହାର ଯାନ୍ତ୍ରିକ ଯେନ୍ଟା ଇଲେକ୍ଟ୍ରୋନିକ୍ ଦ୍ୱାରା ଆମେ ଯେନ୍ଟା ବ୍ୟବହାର କରୁ, ମାନେ ତାକୁ ଆର୍ ପୁନର୍ବାର ଉଦାହରଣ କରୁ, ମାନେ ପୁନର୍ବାର ପ୍ରଡ଼କ୍ଟ କରୁ, ମାନେ ଉଦ୍ଭାବନ କରୁ ବୋଲେ ତାହାକୁ କୁହାଯିବା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ସରି ପିଲାମାନେ, ଦେଖ, ଏବେ ଦେଖ, ଏବେ କ'ଣ ଅଛି କୁହାଯାଏ? ହଁ, ଯଥା ଭୂମି, ଯେନ୍ଟାକି ପୁନରୁଦ୍ଧାର କରାଯାଏ ସେଟାକେ ଆମେ ପୁନରୁଦ୍ଧାର କୁହାଯାଏ। ଯେନ୍ଟାକି ପୁନର୍ବାର ଯେନ୍ଟା ପୁନରୁଦ୍ଧାର କରାଯାଏ ଯେନ୍ଟାକି, ତାକୁ କହିଯିବା ଆମେ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ନବୀକରଣ ଯୋଗ୍ୟ। ହଁ, ଚାଲ ଏବେ ଦେଖିବା ସେଟା ଏକ୍ଜାମ୍ପଲ୍ କାଣା ହେଲା। ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ୍, ଏଇଟା ତ ଜାଣୁଛ। ଆଉ ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ। ଯେନ୍ଟାକି ଆମେ ପୁନର୍ବାର ବ୍ୟବହାର ନାଇଁ କରିପାର, ତାକୁ କହିବେ ପୁନର୍ବାର ଅଯୋଗ୍ୟ ସମ୍ବଳ, ଯେଟା କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ବଣ୍ଟନ ବା ବିତରଣ ଅନୁସାରେ ସର୍ବତ୍ର ସୁଲଭ ସମ୍ବଳ ମାନେ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ସେଗୁଡ଼ିକ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଯେନ୍ଟାକି ଚାରି ପ୍ରକାର, ଯେନ୍ଟା ଚାରିଆଡ଼େ ମିଳିଥାଏ ଭୂପୃଷ୍ଠରେ, ଯେନ୍ଟା ଆମ ଭୂମି ସମ୍ବଳ ପୃଥିବୀରେ ମିଳିଯାଏ, ମାନେ आसानी से, ମାନେ आसानी से ତ ହିନ୍ଦୀ ୱାର୍ଡ଼ ଆଜ୍ଞା ଆସିଗଲା, ବୋଲେ ସହଜରେ ଯେନ୍ଟା ମିଲୁଛି, ବୋଲେ ସେଟାକେ ଆମେ କ'ଣ କହିବା ନା ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଯେନ୍ଟା ଏକ୍ଜାମ୍ପଲ୍ ଦେଲା ଭୂମି, ଜଳ, ବାୟୁ, ଏଇଟା ସବୁ ଜାଗାରେ ମିଲୁଛି ନା ରେ। ସ୍ଥାନୀୟ ସମ୍ବଳ, ଯେଉଁ ସମ୍ବଳ ଗୁଡ଼ିକୁ ଭୂପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ, ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ, ଯଥା ଖଣିଜ ପଦାର୍ଥ ଇତ୍ୟାଦି। ଯେନ୍ ଜିନିଷ କିନି ନିର୍ଦ୍ଦିଷ୍ଟ ଜାଗାରେ ମିଲେ, ମାନେ କୌଣସି ନା କୌଣସି ପୃଥିବୀ କୌଣସି ନା କୌଣସି ଦିଗରେ ମିଳିଥାଏ ବୋଲେ ତାକୁ କ'ଣ କହିବା ପିଲେ? ତାକୁ କହିବା ଆମେ କାଣା? ଖଣିଜ ପଦାର୍ଥ। ଏକ୍ଜାମ୍ପଲ୍ ଅଛି ଖଣିଜ ପଦାର୍ଥ। ତମେ ଜାଣିବନି ଯେ ଖଣିଜ ଏକା ନେଇ। ବିକାଶ ସ୍ତରର ଅନୁସାରେ, ବିକାଶ ସ୍ତର ଅନୁସାରେ ସମ୍ବଳ କେତେ ପ୍ରକାର? ଗଚ୍ଛିତ ସମ୍ବଳ ଅଛି ଗୋଟେ, କାଁ ଗଚ୍ଛିତ ଗୋଟେ ଅଛି, ଆଉ ସମ୍ବଳର ଭଣ୍ଡାର। ଏତେ ତ ଦେଖ ତ, ତାପରେ କେତେ ହେଇଥିବ ଦେଖିବ ହେଲା। ଯେଉଁ ସମ୍ବଳ ପ୍ରକୃତି ଗନ୍ତାଘର, ମାନେ ଯେନ୍ଟା ଗଚ୍ଛିତ ହେଇକି ରହିଥାଏ, ମାନେ ଯେନ୍ଟା ଆଗରୁ ଜମା ହେଇକି ଥାଏ, ସେଇ ଅବସ୍ଥାକୁ ଆମେ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ଏକ୍ଜାମ୍ପଲ୍ ହେଲା ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଗଚ୍ଛିତ ଅଛି ଏବଂ ପବନ ଶକ୍ତି ମଜବୁତ ଅଛି, ଗଦା ହେଇକିରି ଅଛି, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରେନି। କିନ୍ତୁ ତାକୁ ଆମେ ବ୍ୟବହାର ଏତେ କରିପାରୁନାହୁଁ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ଶ୍ରେଣୀ। ସମୁଦ୍ର ଭିତରେ ବିଲେ ବି ଗଚ୍ଛିତ ଅଛି ଖଣିଜ ପଦାର୍ଥ ହେଲା, ଆମେ ବ୍ୟବହାର। ଅମ୍ଳଜାନ ଉଦ୍ଜାନ ସମୁଦ୍ର, ଅମ୍ଳଜାନ ଉଦ୍ଜାନ ଜଳ ସୃଷ୍ଟି, ଅମ୍ଳଜାନ ଉଦ୍ଜାନ ବି ସେଇ କାଟେଗୋରୀରେ ଯାଉଛି। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରେ ବୋଲି ଆଶା କରାଯାଏ। ମାନେ ଭବିଷ୍ୟତରେ ଆମେ ତାର ଖଣିଜ ପଦାର୍ଥ ସମୁଦ୍ରରୁ ବାହାର କରିପାରିବା ହେଲା। ସମ୍ବଳର ଭଣ୍ଡାର, ଏଇଟା ତ ଜାଣିଦେବ କନଫ୍ୟୁଜରେ। ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରେ ନାହିଁ, ଏଭଳି ପଦାର୍ଥ ସମ୍ବଳର ଭଣ୍ଡାର ଅନ୍ତର୍ଭୁକ୍ତ। ବିକଶିତ ସମ୍ବଳ ମାନେ ଯାହା ବ୍ୟବହାର ଉପଯୋଗୀ। ଦେଖ, ଏଥିରେ ସେକେଣ୍ଡ ପାର୍ଟ କାଣା ଅଛି? ହଁ, ସମ୍ବଳର ଭଣ୍ଡାର ପରି ଆସିଲା ବିକଶିତ ସମ୍ବଳ। ଯାହା ବ୍ୟବହାର ଉପଯୋଗୀ ହୋଇ କରାଯାଇପାରିବ, ତାକୁ ବିକଶିତ ସମ୍ବଳ, ଯେନ୍ଟା ବ୍ୟବହାର କରାଯାଇପାରିବ ବା ଇଂରାଜୀରେ କୁହାଯାଏ ଡେଭଲପଡ୍ ରିସୋର୍ସେସ୍ କୁହାଯାଏ, ଯଥା ସମ୍ବଳ ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ। ଏଇଟା ହେଲା ଆମର ବିକଶିତ ସମ୍ବଳ। ସଂରକ୍ଷିତ ସମ୍ବଳ ବୋଲେ କାଣା? ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକ ସନ୍ଧାନ ମିଳିପାରିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରି ନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକ ସଂରକ୍ଷିତ ସମ୍ବଳ କୁହାଯିବ। ଯେନ୍ଟାକି ସଂରକ୍ଷିତ ଅଛି, ଆଗରୁ ଅଛି, କିନ୍ତୁ ଭବିଷ୍ୟତରେ ଇଛନ୍ ବର୍ତ୍ତମାନ ଲାଗି ବ୍ୟବହାର ହେଇନାହିଁ, କିନ୍ତୁ ଭବିଷ୍ୟତରେ ବ୍ୟବହାର ହେବ, ସେଟାକେ ଆମେ ସଂରକ୍ଷିତ ସମ୍ବଳ, ମାନେ ରଖିଛେ ସେ ସମ୍ବଳକୁ କହିବା ଆମେ ରଖିଲେ କହିବା ଆମେ ରଖିଛେ ସମ୍ବଳକୁ। ହଁ, ତାର ଏକ୍ଜାମ୍ପଲ୍ କାଣା କାଣା ହେଇପାରେ? ପ୍ରବାହିତ ଜଳ, ଜଳ ଦ୍ୱାରା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ, କିନ୍ତୁ ଭବିଷ୍ୟତରେ ହେଇପାରିବ। ଆଉ ଗୋଟେ ଆସିଲା ମାଲିକାନା ଅନୁସାରେ ବ୍ୟକ୍ତିଗତ ସମ୍ବଳ। ଏଇଟା ତ ସିଓର କହିପାର ଜାଣିଥିବ। ଯେଉଁ ସମ୍ବଳ ନିଜସ୍ୱ ଅଧିକାର ରହିଛି, ତାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ, ଯଥା ଚାଷ ଜମି, ଗୃହ, ରୋପଣ, କୃଷି ଭୂମି, ପୁଷ୍ପୀକରଣ, ପୋଖରୀ, କୂପ, ଗାଡ଼ି ମଟର, ସବୁ ଜାଣୁଛ। ନିଜର ଜାଗା, ମାନେ ଯାହାର ନିଜର ଅଧିକାର ଅଛି, ନିଜ ନାଁରେ ପଟ୍ଟା ଅଛି, ସେମିତି ବା ସେଥିର୍ ଲାଗି ଆମେ କହିବା ଗୋଷ୍ଠୀଗତ ସମ୍ବଳ ବିଲେ କାଣା? ଯେନ୍ଟା ଗୋଷ୍ଠୀଗତ ସମ୍ବଳ ବିଲେ ସମସ୍ତଙ୍କର ଅଧିକାର ଥିବ ସେଥିରେ, ଯେନ୍ତାକି ଅବସ୍ଥା ଥିବାର ସ୍ଥାବର ଅସ୍ଥାବର ସମ୍ପତ୍ତି ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଯେନ୍ତାକି ଗୋଚର ଭୂମି, ଶ୍ମଶାନ, ପୁଷ୍ପୀକରଣ, କୂପ, ପ୍ରମୋଦ ଉଦ୍ୟାନ, ଗାର୍ଡ଼େନ୍ ମାନେ ଯେନ୍ତା କହୁଛରେ ସେଇଟା ତ କେନ୍ଦ୍ର, ଚିତ୍ତ ବିନୋଦନ ପାଇଁ ଯେନ୍ଟା ସାଂସ୍କୃତିକ ମଞ୍ଚ, ଯେନ୍ଟା ତମ ସ୍କୁଲରେ ଖେଳ ପଡ଼ିଆ। ଜାତୀୟ ସମ୍ବଳ: ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ ଓ ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ମାନେ ଦେଶର ଯେନ୍ଟା ଭୌଗୋଳିକ ମାନେ ସୀମାରେଖା ତଲେ, ଯେନ୍ଟା ପାକିସ୍ତାନ ଆରୁ ଯେନ୍ଟା ଭାରତର ବୋର୍ଡ଼ର ମଝିରେ ନେଇଥିବା ନା, ଯେନ୍ ରେଖା ଜାଗାରେ ନେଇଥିବା, ସେଟାକେ ଆମେ କହିବା ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦି ଜାତୀୟ ସମ୍ବଳ। ଏଇଟା ହେଉଛି ଗୋଟେ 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 ତାର ପାର୍ଟ। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ। ଜାତୀୟ ସମ୍ବଳରେ ଘରୋଇ ସମ୍ବଳ ବି ଅନ୍ତର୍ଗତ। ତାହେଲେ କାହାର ଜାଗା ଗୋଟେ ବର୍ଡ଼ର ପାଖେ ହେଇଥିବ ମାନେ ତାର ତ ଜାତୀୟ ସମ୍ବଳ ହେବ ନା, ଏଇ କଥା ତ। ନେକ୍ସଟ ଦେଖିବା। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରିଥାଏ। ମାନେ ଯେ ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ନିର୍ଭର ତାର ନିର୍ଭର କରିଥାଏ। ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି। ଏହିପରି ଉପକୂଳଠାରେ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ, ପ୍ରାୟ 22 ପଏଣ୍ଟ କିଲୋମିଟର ଦୂରତାରେ ଥିବା ଜଳଭାଗ ଏହି ସମ୍ବଳର ଅନ୍ତର୍ଗତ। ସମ୍ବଳର ବିକାଶ ଯୋଜନା କେଡ଼େ ଅଛି ପିଲାମାନେ, ଦେଖିବା। ବଡ଼ ଅଛି ବୋଲି ପଢ଼ିବାନି ରେ, ସେକେଣ୍ଡ ପାର୍ଟରେ ଦେଖିବା। ଭିଡ଼ିଓଟି ଲମ୍ବା ହେଇଯିବ ନା। ଥାଉ ତ, ଏତିକିରେ ଥାଉ। ପିଲାମାନେ ଦେଖ, ଭଲ ଲାଗିଲେ ଲାଇକ୍ କର, ନହେଲେ ସବସ୍କ୍ରାଇବ୍ କର ନା। କମେଣ୍ଟରେ ଯେଉଁ ସବୁ ଭଲ ଲାଗୁଛି ବୋଲେ କମେଣ୍ଟ କର, ନହେଲେ ବି ଖରାପରେ ଗାଲି ବି ତ କିଛି କଥା ନାହିଁ। ହେଲା, ରଖୁଛି, ସେକେଣ୍ଡ ପାର୍ଟ ଆସିବ।